କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ଉପାନ୍ତ ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସୋରଡ଼ା ବ୍ଲକ ମେରିକୋଟ ପଞ୍ଚାୟତର 15 ଖଟ ଗାଁର ଲୋକେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଦେଖିବା ରିପୋର୍ଟରୁ। ସ୍ୱାଧୀନତାର ଅନେକ ବର୍ଷ ପରେ ବି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ସବୁ ଏଠି ବିପର୍ଯ୍ୟସ୍ତ। ନା ଏଠି ପହଞ୍ଚି ପାରିଛି ଆମ୍ବୁଲାନ୍ସ, ନା ଅଗ୍ନିଶମ ଗାଡ଼ି। ଖାଲଢିପରେ ପରିପୂର୍ଣ୍ଣ ରାସ୍ତା, 5 କିଲୋମିଟର ପାଦରେ ଚାଲିଯିବାକୁ ପଡ଼େ ନିଜ ପଞ୍ଚାୟତକୁ। ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ, ଭ୍ରାମ୍ୟମାଣ ସେବା ବି ପହଞ୍ଚିପାରୁନି। ଲୋକେ ଏଠି ଖାଲି ସିଲେଇ କରି ପେଟ ପୋଷଣ କରୁଛନ୍ତି। ତେବେ ଯାତାୟତରେ ଅସୁବିଧା ଯୋଗୁଁ ଜମିରେ ଆଦାୟ ହେଉଥିବା ଫସଲ ଶାଗମାଛ ଦରରେ ବିକ୍ରି କରୁଛନ୍ତି ଗାଁ ଲୋକେ। ରାସ୍ତା ତ ଭଲ ନାହିଁ, ଆଉ ନଦୀ ପଡ଼ୁଛି ବୋଲି ଆଉ ଗାଡ଼ି ଗୁଡ଼ା ସିଆଡ଼େ ଯିବାକୁ ନାହିଁ। ତାପରେ ଆମେ ଚାଲି ଚାଲି ପିଲା ଭଲ ନାହୁନି କାଲି ଧରିକି ଯାଇଥିଲୁ, ଆଉ ଭଲ ହେଇନି ତ ଆଉ ଥରେ ଆଜି ନେବାକୁ ବାଧ୍ୟ ହେଉଛୁ। ଆଉ ଗାଡ଼ି ମିଳିବ ଯେ ଟାଇମରେ, ଘଣ୍ଟେ ହେଲେ ଆସିବ ଗାଡ଼ି। ସକାଳୁ ଗଲେ ଯଦି ସକାଳୁ ଯିବୁ, ସନ୍ଧ୍ୟା ହେଲେ ଆଉ ଥରେ ଗାଡ଼ି ସିଆଡ଼ୁ ଆସିଲେ ଆସିବାକୁ ହେଉଛି। ତାପରେ ରାତି ଅନ୍ଧାର ସବୁ କରିକିରି ଗାଁକୁ ଆଉ ଥରେ ଫେରୁଛୁ। ଆଉ ସରକାର ଯୋଜନା ଆସିଛି ତାଙ୍କ ଘର, ତାଙ୍କ ଗାଁ ପାଇଁ, ମେରୁଗୁଡ ପଞ୍ଚାୟତବାସୀ ପାଇଁ ଆସୁଛି। ଆଉ ନଦୀ ଏପଟର ଲୋକ ସବୁ ମରନ୍ତୁ, କୋଡ଼ିଏ 10 ଘର, କୋଡ଼ିଏ 8 ଘର, କୋଡ଼ିଏ 5 ଘର, ଏମିତି 40-50 ଘର। ଏଇ ବିପଦ, ଏଇ ଗୋଟିଏ ନଦୀରେ ଏକା ଯିବା ଆସିବାର ହଉଛନ୍ତି। ବର୍ଷା ଦିନେ ଯାଇପାରୁନୁ, ହେଲେ ଆଉ ଯାହା ହବା କଥା ହବା ମରୁଛୁ, ଆଉ କଣ କରିବୁ, ପାଣି ଛିଡ଼ିଲେ ଯିବା ଆସିବାର କରୁଛୁ। ତେବେ ବର୍ଷା ଦିନେ ପଞ୍ଚାୟତବାସୀଙ୍କ ସ୍ଥିତି ସଙ୍ଗୀନ ହୋଇପଡ଼େ। ଗାଁ ବାହାଘରକୁ ଯିବାକୁ ହେଲେ ପାରି ହେବାକୁ ପଡ଼ିଥାଏ କୁମାରୀଝୁଳି ନଦୀ। 2 ବର୍ଷ ପୂର୍ବରୁ ପୋଲଟିଏ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ହେଲେ ଏବେ ସୁଦ୍ଧା କାମ ଆରମ୍ଭ ହୋଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ବିଡିଓଙ୍କୁ ପଚାରିବାରୁ ଯଥାଶୀଘ୍ର ରାସ୍ତା କାମ କରାଯିବ ବୋଲି କହିଛନ୍ତି ବିଡିଓ। ସେଇଟା ତ ସେ ରାସ୍ତା ବିଷୟରେ ମୋର ଧ୍ୟାନ ନାହିଁ, ମାନେ ଖବର ପାଇନି। ଯଦି ହେଇଥିବ, ଆମେ ବହୁତ ରାସ୍ତା ଏବେ ପ୍ରପୋଜାଲ ଦେଇଛୁ, ଯେହେତୁ ବନ୍ୟାରେ ଆମର ବାତ୍ୟାରେ ଯେଉଁଟା ନଷ୍ଟ ହେଇଥିଲା ତାକୁ ପ୍ରପୋଜାଲ ଦେଇଛୁ। ସେ ଆପ୍ରୁଭ୍ ହେଇକି ଆସିଲେ ଆମେ ତାକୁ କାର୍ଯ୍ୟକାରଣ କରିବୁ। ଆଉ ଆମର ସବୁ ପିଓ ମାନଙ୍କୁ ବି କୁହାଯାଇଛି, ଯେଉଁମାନେ ଯେଉଁ ଗାଁରେ ରାସ୍ତା ନାହିଁ କିମ୍ବା ଖରାପ ହୋଇଛି, ତାକୁ ଏବେ ପୋଲିସ ସଭାରେ NRGA ପ୍ରପୋଜାଲ ଦେବା ପାଇଁ କୁହାଯାଇଛି। ସେଗୁଡ଼ାକ ଏବେ ପ୍ରପୋଜାଲ ଚାଲିଛି ଆମର। 20 ତାରିଖରେ ଆମର ସ୍ପେଶିଆଲ ମିଟିଂ ହେଉଛି, ସେମାନେ ଆପ୍ରୁଭ୍ କରିଦେଲେ ଆମେ ତାକୁ କରାଇବୁ, ମୁଁ ସେଟା କରାଇଦେବି। ତେବେ ଦେଖିବାକୁ ବାକି ରହିଲା ଏ ଆଦିବାସୀ ଗାଁ ଉପରେ ପ୍ରଶାସନ ନଜର କେବେ ପଡୁଛି, ଆଉ ବିଡିଓ ଦେଇଥିବା ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହେଉଛି। ସୋରଡ଼ାରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।